ହାଏ, ମୁଁ ଦେଶୀ ଗର୍ଲ ନିର୍ମଳା, ଓଡ଼ିଶା ଝିଅ। ଆପଣମାନଙ୍କୁ ମୋର ଏଇ ଭାଉଜ .କମ୍ରେ ପ୍ରଥମ କାହାଣୀ। ମୋର ପ୍ରଥମେ ଶୁଣିଲା ଭାଉଜ ଆଉ ଭାଉଜ ସପୋର୍ଟିଂକୁ ଧନ୍ୟବାଦ ଦେବି ଯେ ମୋର ଅଥରସିପ୍ ଦେଇଥିବାରୁ। ମୁଁ ଜାଣିନି ଏଠି କାହାଣୀ ପଢ଼ିଥିବା ପୁଅ ଝିଅମାନେ ମୋତେ କ'ଣ ଭାବୁଥିବେ, ହେଲେ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଏଣ୍ଟରଟେନମେଣ୍ଟ କରିବି ବୋଲି। ମୋ କାହାଣୀ ଆଜିଠାରୁ ଆରମ୍ଭ କରୁଛି। ମୁଁ ଏଇଟା ଫାର୍ଷ୍ଟ ପାର୍ଟ ହେବ। ମୁଁ ମୋ ମଉସାଙ୍କ ଘରେ ରହୁଥିଲି। ସେତେବେଳେ ମଉସାଙ୍କ ସହ ମୋର ସେକ୍ସ ଚାଲିଥିଲା। ଏମିତି ଦିନେ ଦିନେ ରାତି ହେଇକି ମୁଁ ହାଲିଆ ହେଇଯାଇଥିଲି। ପରେ ଦିନ ସକାଳୁ ମୁଁ ବହୁତ ଲେଟ୍ରେ ଉଠିଲି। ମୋ ନାଇଟିଟା ଅଡ଼ୁଆ ହେଇଯାଇଥିଲା, ପୁରା ଉପରକୁ ଉଠି ଆସିଲା। ମଉସା ତାଙ୍କ କାମରେ ବାହାରେ ଯାଇଥିଲେ। ମାଉସୀ ମୋ ଗୋଡ଼ ପାଖରେ ବସି ଟିଭି ଦେଖୁଥିଲେ। ମାଉସୀ କହିଲେ, ନିଦି ଭାଙ୍ଗିଗଲା ପ୍ରିନ୍ସେସ୍? ମୁଁ କହିଲି, ହୁଁ ମାଉସୀ। ଏତିକି କହି ମାଉସୀଙ୍କ କୁଣ୍ଢେଇକି ଟିକେ ଗେଲ ହେଲି। ମାଉସୀ ମୋ ପାଇଁ ଚା ନେଇ ଆଣିଲେ। ମୁଁ ଗାଧେଇକି ଫ୍ରେଶ୍ ହେଇଗଲି। ମାଉସୀ, ତୁ ଏବେ କ'ଣ ବେଶୀ ଲେଟ୍ରେ ଉଠୁଛୁ? ନାଇଁ ମା, ସେମିତି କିଛି ନାହିଁ। ମାଉସୀ, ମୁଁ ଜାଣିଛି କ'ଣ ପାଇଁ। ତୁ ରାତିରେ ତ ମଉସା ସହ ସେକ୍ସ କରୁଛୁ ପ୍ରତିଦିନ। ମାଉସୀଙ୍କ କଥା ଶୁଣିଲା ପରେ ମୋ ପାଟି ବନ୍ଦ ହେଇଯାଇଥିଲା। ମୁଁ ଜାଣିଥିଲି ଯେ କିଏ ଦେଖୁଛି ବୋଲି ଆମକୁ, ଆଉ ସେ ମାଉସୀ ନିଜେ ଯେ ମୋ ମଉସାଙ୍କ ସହ ଦେଖି ଦେଇଛନ୍ତି। ମୁଁ କିଛି ଜବାବ ଦେଇପାରିଲିନି। ମାଉସୀ, ମୁଁ ସବୁ ଜାଣିଛି, ହେଲେ ଦେଖ, ତୁ ଏବେ ବଡ଼ ହେଲୁଣି ଆଉ ମୁଁ ଜାଣିସାରିଲିଣି ଯେ ତୁ ଏବେ ସେକ୍ସ କରୁଛୁ ବୋଲି। ହେଲେ ଡର ଏଯାଏ ଏଇଲ ଯେ ଏଇଯାଏଁ ଭୁଲରେ ଯଦି ତୁ ପଟେଇ ହେଇଯିବୁ, ପେଟେଇ ହେଇଯିବୁ, ଦେଖିକି ସମ୍ଭାଳିକି ଯାହା କରୁଛୁ କର। ସେ କହୁଥିଲେ ଆଉ ମୁଁ ଶୁଣୁ ଚାଲିଥିଲି। ମୋ ଦେହରୁ ଝାଳ ବି ଗଡ଼ ଗଡ଼ ହୋଇ ବାହାରୁଥିଲା। ମାଉସୀ, ସବୁଦିନ କଥା ଶୁଣିଲେ ନୁହଁ ନୁହଁ, ଜାଣିଥା, ମୁଁ ବି ମୋ ତୋ ଅଙ୍କଲ ସହ ବାହାଘର ପୂର୍ବରୁ ତୋ ବାପାଙ୍କ ସହ ବହୁତ ଥର ସେକ୍ସ କରିଛି। ଏମିତି ଏଇ ଯୌବନରେ ହେଇଯାଏ, ଆମେ ବା କ'ଣ କରିବା? ଏତିକି କହି ମାଉସୀ ମୋ ଦେହରେ ହାତ ଶୁଆଇ ଦେଲେ। ଦେହ ଚମକି ଉଠିଲା। ମାଉସୀ, ଦେଖ କୁଆଁରୀ ଝିଅ, ତୁ ଯେ ଯେତେ ଯୋନିକି ଟାଇଟ୍ ରଖିବୁ ସେତେ ଭଲ। କେମିତି? ଆଳୁ ଆଲୁ ଦେଖେ, ଯଦି ତୋତେ ମୁତ ଜୋରେ ଲାଗିଲା, ତୁ କେମିତି ସମ୍ଭାଳିକି ରହିଯାଉଛୁ? ସେମିତି ହେଲେ ମାଂସପେଶୀ ଷ୍ଟ୍ରଙ୍ଗ ହେଇଯାଏ ଆଉ କ'ଣ ବି ବେଶୀ ମେଲା ହୁଏନି। ସେମିତି ତୋତେ ସେକ୍ସ କରିବାକୁ ଇଚ୍ଛା ହେଲେ ତୁ ବି ସମ୍ଭାଳିକି ହେଇଯିବୁ। ଏମିତି କଲେ ସେ କଣା ବେଶୀ ମେଲା ହେବନି ଆଉ ଷ୍ଟ୍ରଙ୍ଗ ରହିବ। ତ କ'ଣ ଛୋଟ ହେଇକି ରହିଥିବ। ଆଉ ମଝିରେ ମଝିରେ ବିଆରେ ଟିକେ ତଳେ ତେଲ ମାରିଦେବୁ। ଓଡ଼ିଆ ଝିଅ ନିର୍ମଳାର ମାଉସୀ ସହ ଲେସବିଆନ୍ ସେକ୍ସ। ତାଙ୍କ ରୁମ୍କୁ ଗଲି। ସେତେବେଳେ ମାଉସୀଙ୍କ ଛୋଟ ପିଲା ଯାକ ଶୋଇଥାନ୍ତି। ମାଉସୀ ବେବି ଅଏଲ୍ ଆଣିଲେ ଆଉ ମୋତେ କହିଲେ, ତୁ ତୋ ନାଇଟି ଉପରକୁ କର ଆଉ ଛାଡ଼ି ଆଡ଼େଇ ଦେ। ମୋତେ ଟିକେ ଲଜ୍ଜା ଲାଗିଲା, ହେଲେ ବି ମୁଁ ଛାଡ଼ି ଆଡ଼େଇ ଦେଲି। ମାଉସୀ ବେବି ଅଏଲ୍କୁ ହାତରେ ଆଣିକି ମୋ ବିଆରେ ଲଗେଇଲେ ଆଉ ବିଆ ଭିତରେ ଭିତରେ ବାହାରେ ଚାରିଆଡ଼େ ଘଷିବାକୁ ଲାଗିଲେ। ମୋ ଦେହରେ ଖାଲି କାମନାର ଉଦ୍ବେଗନ ଆସୁଥିଲା। ପୁଣି ମାଉସୀ କିଛି ଅଏଲ୍ ଆଣିକି ପୁଣି ବିଆରେ ଢାଳି ଦେଲେ ଆଉ ଦୁଇ ଆଙ୍ଗୁଳିରେ ଭିତରେ ଅଏଲ୍ ପଶେଇକି ମାରିଥିଲେ ଆଉ କହିଲେ, ଏବେ ବିଆର ଦୁଇ ଲିପ୍ସକୁ ଟାଇଟ୍ କରିକି ମୋ ଆଙ୍ଗୁଳି ଦୁଇଟାକୁ ଝିପିକି ଧର। ମୁଁ ସେମିତି କଲି। ସେ କହିଲେ, ଯେତେବେଳେ ପିଲା ଜନ୍ମ ହୁଏ, ହସ୍ପିଟାଲରେ ନର୍ସମାନେ ଏମିତି ତଳେ ବିଆରେ ତେଲ ମାରିକି ଏକ୍ସରସାଇଜ କରାନ୍ତି। ଏମିତିରେ ବିଆ ପୁଣି ଟାଇଟ୍ ହେଇଯାଏ। ଏମିତିରେ ବି ତୋର ଏବେ ପିଲାପିଲି ହେଇନି, ହେଲେ ମଉସାଙ୍କ ବାଣ୍ଡ ତୋତେ କେମିତି ମୋଟା ଆଉ ଲମ୍ବା। ଏତିକି କହୁଛି କି ମାଉସୀ ହଲିଲେ ଆଉ କହିଲେ, ତୁ ତ ବଡ଼ ହେଲୁନି ମୋ ସାଙ୍ଗ ଭଳିଆ, ତୋତେ ଗୋଟେ କଥା କହିବି। ମୁଁ କହିଲି, କୁହ। ସେ କହିଲେ, ଜାଣିଛୁ, ମୁଁ ମୋ ମଉସାଙ୍କ ଠାରୁ ବି ତାଙ୍କ ଭାଇଙ୍କ ବାଣ୍ଡ ଆହୁରି ମୋଟା ଆଉ ଲମ୍ବା, ସିଧା ଯୋନି ଢିଲା ଆଉ ଛୁଇଁବା ବହୁତ ମଜା ଦେବ। ମୁଁ କହିଲି, ତମେ ତାଙ୍କ ସହ ବି? ସେ କିଛି କହିଲେନି, କିନ୍ତୁ ତାଙ୍କ ଆଇଲାସେସ୍କୁ ଉଠେଇକି ଇଶାରାରେ ହସିଦେଲେ। ଏତିକିରେ ମୁଁ ବୁଝିଗଲି ଯେ ମୋର ମାଉସୀ ବି ଗୋଟେ ବଡ଼ ବେଧ। ମୁଁ ପୁଣି ବେବି ଅଏଲ୍ ହାତରେ ଧରି ମାଉସୀଙ୍କ ବିଆରେ ଘଷିଲି ଆଉ ମୁଁ ମନ୍ଥ ମନ୍ଥି କଲି ଆଉ ଆମେ ଦୁହେଁ ଦୁହିଁଙ୍କର ବିଆରେ ଲଗେଇ ଚାଲିଲୁ ଅଏଲ୍। ମାଉସୀ କହିଲେ, ହଉ, ତୋ ବିଆ କେତେ ସଫ୍ଟ ଅଛି ମୁଁ ଟିକେ ଟେଷ୍ଟ କରିବି। କହି କହି ମୋ ମୁହଁ ଉପରେ ରଖିଦେଲେ। ସେଠୁ ମୁଁ ମାଉସୀଙ୍କ ମୁହଁ ଉପରେ ମୋ ବିଆକୁ ରଖିକି ଶୋଇପଡ଼ିଲି। ମାଉସୀ ମୋ ବିଆରେ ଲିପ୍ସକୁ ଆଙ୍ଗୁଳିରେ ଖୋଲି ଜିଭ ମାରିଲେ ଆଉ ଭଲରେ ଚାଟିଲେ। କହିଲେ, ଭରା ମସ୍ତ ଲାଗୁଛି ତୋର ମାଲ। ମୁଁ ବି ମାଉସୀଙ୍କ ବିଆକୁ ଫାଡ଼ିଲି ଆଉ ଭିତରକୁ ଜିଭ କେଞ୍ଚିଲି। ତା ସହ ବିଆରେ ମାଂସଳ ଅଂଶକୁ ଭଲରେ ଚାଟିଲି। ଏମିତି ତ ଟିକେ ସ୍ମେଲ୍ ହେଉଥିଲା, ହେଲେ କାମନାରେ ପଡ଼ିଯାଇଥିଲି ତ ଭରି ଭଲ ଲାଗୁଥିଲା। ସେ ବି ମୋ ବିଆକୁ ଭରି ଟେଷ୍ଟ କଲେ, ଚାଟୁଥିଲେ। ମାଉସୀଙ୍କ ଗଣ୍ଡ ହଲଚଲ ହେଉଥିବା କ'ଣ ମେଲା ହେଉଥିଲେ ପୁଣି ବୁଜି ଯାଉଥିଲା। ପୁଟ୍ ପୁଟ୍ କରୁଥିଲେ ବିଆକୁ ସେ। ମାଉସୀଙ୍କ ମୋ ବିଆ ଚାଟି ଚାଟି ବହୁତ ମଧୁଆଳ କରିଦେଇଥିଲେ। ମୋତେ ମୋ ଗାଣ୍ଡି ଏପଟ ସେପଟ ଆଉ ବିଆ ପୁଟ୍ ପୁଟ୍ ହେଇଯାଉଥିଲା। ମାଉସୀଙ୍କ ବିଆରେ ଆଙ୍ଗୁଳି ମାରିଲି, 3ଟା ଆଙ୍ଗୁଳି ଭିତରେ ପଶେଇକି ବାହାର କଲି। ଭିତରେ ବାହାର କରି ସେକ୍ସ ମଧ୍ୟ ଆସିଗଲା। ମାଉସୀ ମୋ ବିଆରେ ସେମିତି କରୁଥିଲେ। ଦୁହେଁ ବହୁତ ସେକ୍ସି ହେଇଯାଇଥିଲୁ ଆଉ ଜୋର ଜୋର ସେ କରି କରି ମଜା ନେଲୁ। ଏତେ ମନ କି ରୋକି ପାରୁନଥିଲୁ। ସେତେବେଳେ ଯଦି ମୋତେ ଗଜରା ଥାନ୍ତା ଆଉ ମୁଁ ମୋ ବିଆରେ ପଶେଇ ଦେଇଥାନ୍ତି, ବଡ଼ ମଜା ଆସିଥାନ୍ତା। ତଥାପି ମାଉସୀ ମୋ ବିଆକୁ ଭଲରେ ସଲସଲ କରୁଥିଲେ ଆଉ ଭିତରକୁ ବାହାରକୁ ଏମିତି କରୁଥିଲେ ଯେ ଯେମିତି ଯୋନିରେ ବାଣ୍ଡଟେ ପଶିକି ରହୁଛି। ବାଣ୍ଡରୁ ଟିକେ କମ୍ ହେଲେ ବି ତା'ର ସ୍ୱାଦ ଭଲ ଥିଲା। ଏମିତି ହଉ ହଉ ମୋର ବିଆର ରସ ନିଗିଡ଼ିକି ମାଉସୀ ପିଠିରେ ଆଉ ମାଉସୀଙ୍କର ବି ଧଳା ରସ ଧରି ହେଇଯାଇଥିଲା, ବାହାରିଲା ଆଉ ଛୋଟ ଛୋଟ ପୁଟୁକଳା। ମୋତେ ବିଆର ରସ ଭଲ ଲାଗେନି, ଖାଲି ପରିସ୍ରା କରି ବିଆ ଚାଟିଦେବି। ଖାଲି ବିଆର ବୀଜ ଥିଲେ ଭଲ ଲାଗେନି, ସେଥିପାଇଁ ମୁଁ ତାଙ୍କ ବିଆ ଚାଟିଲିନି, କିନ୍ତୁ ମୋ ବିଆକୁ ସେ ଚାଟିଲେ। ତାପରେ ଦୁହେଁ ହାଲିଆ ହେଇଥିଲୁ ଆଉ କୁଣ୍ଢାକୁଣ୍ଢି ହେଇ ଶୋଇପଡ଼ିଲୁ। ମାଉସୀ ମୋ ବୁବ୍ସକୁ ହାତରେ ଘଷି କହିଲେ, ତୁ ତ ମଉସାଙ୍କ ଭଳି ସହ ହେବୁ କି ହେବାକୁ ଚାହୁଁଛୁ କି? ମୁଁ କହିଲି, କେମିତି? ସେ କହିଲେ, ଚିନ୍ତା, ସେ ସ୍ତ୍ରୀ କାଲି ତା ବାପା ଘରକୁ ଯିବ, ତୁ ସକାଳୁ ଉଠିଯିବୁ, ଆମେ ତାକୁ ଛାଡ଼ିକି ମଉସାଙ୍କ ସହ ସପିଂରେ ଯିବା ଆଉ ମୁଁ ତୋ ପାଇଁ ସବୁ ସେଟିଂ କରିଦେବି। ମଉସାଙ୍କ ଭାଇର ନାଁରେ ଥିଲା ସଞ୍ଜୟ। ମୁଁ ସଞ୍ଜୟ ଅଙ୍କଲ ବୋଲି ଡାକୁଥିଲି। ଭାରି ମଜା ଲୋକ ସେ। ଆଗକୁ କହିବି କେମିତି ସବୁ ହେଲା। ତ ଏଇଟା ଥିଲା ମୋର ଆଜିର ସେକ୍ସ ଷ୍ଟୋରି। ଆଶା କରେ କି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ୟା ପରେ କ'ଣ ହେଇଛି, ଏଇ ପାର୍ଟଟିକୁ ଜାଣିବା ପାଇଁ ଅପେକ୍ଷାରେ ରୁହନ୍ତୁ।